ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଠି କିଛି ବର୍ତ୍ତମାନ ସିଚୁଏସନ୍ ଏଠି ଭଲ ନଥିଲା। 4-5 ଦିନ ହେଲାଣି ଏତେ ଜୋର ବର୍ଷା ହେଉଥିଲା, ତ ପୁରା କ୍ୟାମ୍ପରେ ପୁରା ପାଣି ଭରି ଯାଇଥିଲା। ସେ ଟାଇମ୍ରେ ବି ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା 3 ଦିନ ପୁରା କରେଣ୍ଟ ପଳେଇଥିଲା। ପାଣିର ପୁରା ପ୍ରୋବ୍ଲେମ୍ ଥିଲା, ପୁରା କ୍ୟାମ୍ପ ସାରା ପାଣି ଭରି ଯାଇଥିଲା। ତ ସୋମବାର, ମଙ୍ଗଳବାର 2 ଦିନ, ରବିବାର ରାତିରୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ସୋମବାର ଜନ୍ମାଷ୍ଟମୀ କେମିତି କଟିଲା, କେହି ବି ଜାଣିନାହାନ୍ତି। ଏତେ ଜୋର ବର୍ଷାକୁ ଫେର ହାୱା, ଏତେ ଜୋର ହାୱା ବର୍ଷା ଯେ ପୁରା ଦିନ ଭରି ଲଗାତାର ରବିବାର ରାତିରୁ ଚାଲିଛି, ତ ପୁରା ମଙ୍ଗଳବାର ପର୍ଯ୍ୟନ୍ତ ହେଉଥିଲା। କରେଣ୍ଟ ପୁରା କାଟି ଦେଇଥିଲେ। ତ ଆକ୍ୱାଗାର୍ଡ଼ରେ ଯାହା ପାଣି ଥିଲା, ସମସ୍ତଙ୍କର ବି ସରିଯାଇଥିଲା। ପାଖରେ ବି ଏଠି ହ୍ୟାଣ୍ଡ ପାଇପ୍ ତଳେ ନାହିଁ। ତ 500 ମିଟର ଗଲେ ସେଠି ଯେଉଁ ବଡ଼ ଆକ୍ୱାଗାର୍ଡ଼ଟା ଲାଗିଛି ଆମର କ୍ୟାମ୍ପର, ସେଇଠି ସବୁ ପାଣି ଆଣିବାକୁ ଗଲେ। ସୋମବାର ତ ଯାହାର ଯେମିତି ଥିଲା ଚଳିଗଲେ, ତ ଫିର୍ ବି ଲୋକଙ୍କର ସରିଯାଇଥିଲା। ତ ପାଖ ପଡ଼ୋଶୀର ଯାହାର ଥିଲା, ସୋମବାର ଦିନ 4ଟା ବେଳୁ ସମସ୍ତେ ପାଣି ଆଣିବାକୁ ଗଲେ। ବର୍ଷା ଟିକିଏ କମୁଥାଏ, ତ ସମସ୍ତେ ବଡ଼ ବଡ଼ ଯାହାର ସବୁ ଅଛି, ବଡ଼ ବଡ଼ ଡବା ନେଇକି ସବୁ ଯାଉଥିଲେ ପାଣି ଆଣିବାକୁ। ଆମର ସେ ଯେଉଁ ତଳେ, କ୍ୟାମ୍ପର ତଳେ, ସେଠି ବି ହେଇଥିଲା। ଯେଉଁଠି ଆମେ ବସୁ, ସେଠି ବି ବହୁତ ପାଣି ହେଇଥିଲା। 3-4 ଫୁଟର ପୁରା ପାଣି ହେଇଥିଲା। ତ କରେଣ୍ଟ ବି ପୁରା ଆସିଲାନି, ମୋବାଇଲ ଫୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ବି ପୁରା ବଡ଼ଦୋରାରେ ଯେଉଁ, ସେଠି ପୁରା ପାଣି ଏବେ ବି ଭରିକି ରହିଛି। ସବୁ ସ୍କୁଲ, କେବି ସ୍କୁଲ, ଉର୍ମି ସ୍କୁଲ ପୁରା ବନ୍ଦ। ତ କେତେ କେତେ ଫୋର୍ ହ୍ୱିଲର୍ ତ ଭସେଇକି ବି ନେଇଯାଇଛି। ଏପର୍ଯ୍ୟନ୍ତ ପାଣି କମିନି। ଓ ଓମ୍ର ସ୍କୁଲଟା ଟିକେ ସାଇଡ଼୍କି ରହିଯାଇଛି ଯେହେତୁ, ସେଇ ସ୍କୁଲଟା ଓମ୍ର ଖୋଲା ଅଛି। ଆଜି ଖୋଲା ହେଲା। ତ ସୋମବାର, ମଙ୍ଗଳବାର ଦିନ ତାର ଛୁଟି ଥିଲା। ବୁଧବାର, ଗୁରୁବାର 2 ଦିନ ଛୁଟି ହେଇଗଲା ଏ ପାଣି ପାଇଁ। ଆଜି ଶୁକ୍ରବାର ଖୋଲା ଅଛି, ତ ସେ ସ୍କୁଲ ଯାଇଛି। ବାକି ଆଉ ସ୍କୁଲ ସବୁ ବନ୍ଦ ଅଛି। ଏବେ ଖୋଲିବାର କିଛି ସମ୍ଭାବନା ନାହିଁ। ଏତେ ଜୋର ବର୍ଷା ହେଇଛି, ପୁରା ପାଣି ସେଠି କମିନି। ତ କ୍ୟାମ୍ପର ମଙ୍ଗଳବାର ଦିନ ସନ୍ଧ୍ୟାବେଳକୁ ଆସିଲା କରେଣ୍ଟ। ରବିବାର ଦିନ ରାତିରୁ କାଟି ଦେଇଥିଲେ, ମଙ୍ଗଳବାର ଦିନ ସନ୍ଧ୍ୟାବେଳକୁ ଆସିଲା। ତ ପାଣି ଫାଣିର ବହୁତ ପ୍ରୋବ୍ଲେମ୍ ହେଇଥିଲା। ପିଇବା ପାଣି ତ, ପାଣି ତ ନିହାତି ଆବଶ୍ୟକ, ତ କେଉଁଠୁ ଆଣିବେ? କ୍ୟାମ୍ପର ଏତେ ହେଇଥିଲା, ଦୁଇଟା କାଳେ କ୍ରୋକୋଡାଇଲ୍ ବି ପଳେଇ ଆସିଥିଲା କହୁଥିଲେ ସମସ୍ତେ, ମୁଁ ତ ଦେଖିନି। ତ ମାଟି ଫାଟି ବହୁତ ଭସେଇ ନେଇଯାଇଛି, ରୋଡ଼ ଫୋଡ଼ ଭାଙ୍ଗି ଦେଇଛି, ବାଉଣ୍ଡ୍ରି ବି କିଛି ଜାଗାରେ ଭାଙ୍ଗି ଦେଇଛି। ଏତେ ଜୋର ପାଣି ତ ସ୍ରୋତ ହେଲା ଯେ ସେ ପୁରା ଦୁଇ ଜାଗା ବାଉଣ୍ଡ୍ରି ଭାଙ୍ଗିକି ପାଣି ଗୁଡ଼ା ସବୁ ବାହାରକୁ ପଳେଇଥିଲା। ତ ବହୁତ ହାଲତ ଖରାପ ହେଇଥିଲା ପୁରା। ରୁମ୍ରେ ବି ଏତେ ଜୋର ବର୍ଷା ହେଉଥିଲା, ପାଣି ବି ଦିବାଲରୁ ପୁରା ଆସୁଥିଲା ଚୋଇକି। ମୁଁ ସେ ଟାଇମ୍ରେ ତ ଭିଡ଼ିଓ ବନେଇ ପାରିନଥିଲି।